ବନ୍ଧ କାମରେ ଦୁର୍ନୀତି ଜଳଝଳ। ବନ୍ୟା ଆସିବା ପୂର୍ବରୁ ସାମାନ୍ୟ ବର୍ଷାରେ ଧୋଇଗଲା ପଥର ବନ୍ଧ। ସେ ଗଲା ବର୍ଷ ଆସିକି ସବୁ ଦେଖେଇଥିଲା ଭଲ ଭାବରେ କାମ ହବ ଅମକ ହବ ତୁତୁକ ହବ। ନିମ୍ନମାନର କାମ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ। ପ୍ରାୟ 5 କୋଟି ଟଙ୍କାରେ ନିର୍ମିତ ହୋଇଥିବା ସୁବର୍ଣ୍ଣରେଖା ନଦୀର ରିଙ୍ଗ ବନ୍ଧ ଏବଂ ପଥର ବନ୍ଧ କାମ ବନ୍ୟା ପୂର୍ବରୁ ସାମାନ୍ୟ ବର୍ଷାରେ ଧୋଇଯାଇଛି। ସୁବର୍ଣ୍ଣରେଖା ନଦୀର ପ୍ରକୋପରୁ ରକ୍ଷା କରିବା ପାଇଁ ହୋଇଥିଲା ବନ୍ଧ ନିର୍ମାଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ଗୁରୁଦାସପୁର ପୋଲ ନିକଟରେ ସୁବର୍ଣ୍ଣରେଖା ନଦୀ କୂଳ ଖାଇଯିବାରୁ ଗାଁ ପ୍ରତି ବିପଦ ସୃଷ୍ଟି କରୁଥିଲା। ବାରମ୍ବାର ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ 5 କୋଟିରୁ ଅଧିକ ଟଙ୍କାରେ ରିଙ୍ଗ ବନ୍ଧ ସହିତ ପଥର ବନ୍ଧ କାମ କରାଯାଇଥିଲା, ଯାହାର ଦାୟିତ୍ୱ ନେଇଥିଲେ ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଅତି ଘନିଷ୍ଠ ଠିକାଦାର ଅତନୁପାଳ। ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଭିଜିଲାନ୍ସ ଜେଲରେ ପଡ଼ି ଏବେ ଜେଲରେ। 2022-23 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା ଏହି କାମ ଗତ 3 ମାସ ତଳେ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ବନ୍ୟା ଆସିବା ପୂର୍ବରୁ ସାମାନ୍ୟ ବର୍ଷାରେ ପଥର ବନ୍ଧ ଧୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। କାମ ବାପ ଠିକ ହେଇନାହିଁ, ହଉଥିଲା କାମ, ତାର କିସ ହେଲା ଯେ ବନ୍ଦ କରିଦେଲେ। ବନ୍ଦ କରିଦେଇକି ସେ ଯୋଉ ଅଧା ପକି ଦେଇଛନ୍ତି, ଯେତିକ ମାଟି ଯେ ତାଡି ଦେଇଥିଲେ ସେ ତ ଧସିକି ନଦୀକି ଚାଲିଗଲା, ଆଉ ସେ ପଥର ବି ନାଇଁ ଗଡି ନେଇଗଲାଣି, ପୁଲ ମୁହଁ ଆଉ ବାତ୍ୟା ହେଇଗଲାଣି, ପୁରା ଡବି ଗଲାଣି। ସେ ଛୁଆ ପୁଆ ତ ସେଠି ଆମର ବିପଦ। ସେଠି 2-3 ମାସ ପୂର୍ବରୁ କାମ ଆରମ୍ଭ ହେଇଥିଲା, କିନ୍ତୁ କାମ ଠିକ ଭାବରେ ହେଇପାରିଲାନି, ଜରଛଡ଼ା ମରଛଡ଼ା କରିକି ପଳେଇଗଲେ। କାମ ବର୍ତ୍ତମାନ ସୁଦ୍ଧା ବି ଅଧୁରା ହେଇକି ପଡ଼ିଛି। ଆଚ୍ଛା, ଆଉ ଯୋଉ କାମ ହେଇଛି ସେ କାମକୁ ନୁହଁ, କ'ଣ ହେଇଛି ନା ପଥର ଯୋଉ ପ୍ରକାର ପେଚିଂ କରାଯାଏ, ଯୋଉ ପ୍ରକାର ଅନ୍ୟମାନଙ୍କର ହେଇଛି ବା ଅଲଗା ଜାଗାରେ ହେଇଛି ମୁଁ ଦେଖୁଛି, ସେ ପ୍ରକାର ହେଇନାହିଁ। ତା ଫଳରେ ଏଇ ଯେ ମାଟି ବସିବା ମାଟିକୁ ଯେ ତାଡ଼ିକି ଇଏ କରିଦେଲେ, ଡମ୍ପରରେ ଯେ ତାଡ଼ିଦେଲେ, ତା ଫଳରେ କ'ଣ ହେଲା ନା ସେ ଯୋଉ ବର୍ଷାରେ ମାଟି ସବୁ ଧୋଇ ଯାଇଛି, ପଥର ସବୁ ଯେ ଦେଇଥିଲେ ସେଟିଂ କରିଲେ ସେ ପଥର ସବୁ ପୁଣି ଯେଇ ଭଳିଆକୁ ସେଇ ଭଳିଆ ମାନେ ଗୋଡ଼ି ଯାଇକି ଅଲଗା ଜାଗାରେ ରହିଲାଣି। ଏଇ ବନ୍ଧ ଯୋଉ ପ୍ରକାର ବନ୍ଧ ହେଇଛି ସିଏ ସୁରକ୍ଷା ଦେବନି, ଆହୁରି ବିପଦଗ୍ରସ୍ତ କରିବ, ବିପଦ ମୁହଁକୁ ଠେଲିଦ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଥିବାରୁ ନଦୀକୂଳବାସୀ ଚିନ୍ତାରେ। ନଦୀକୂଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ନଦୀର ଉଭୟ ପାର୍ଶ୍ୱରେ ପଥର ବନ୍ଧର ଆବଶ୍ୟକତା ରହିଛି। ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ମଞ୍ଜୁର ମଧ୍ୟ ହେଉଛି, କିନ୍ତୁ ବିଭାଗ ପକ୍ଷରୁ ତାର ସଠିକ୍ ତଦାରଖ ନ କରି ଠିକାଦାରଙ୍କ ସହିତ ସାଲିସ କରି ଲକ୍ଷ ଲକ୍ଷ ପିସି ନେଇ ଅତି ନିମ୍ନମାନର କାମ ହେଉଛି, ଯାହାର ଉଦାହରଣ ଏହି ପଥର ବନ୍ଧ। ଦେଖନ୍ତୁ ସେଟା ଦେଖିବେ ସବୁ, ଦେଖନ୍ତୁ ନେତା ମନ୍ତ୍ରୀ କେହି କିଛି ଆସିକି ଦେଖିଲେନି, ବୁଝିଲେ ତ କି ଅବସ୍ଥାରେ ଅଛି। ଗୋଟେ ନଦୀ ପାଖକୁ ଗୋଟେ ଶବ ପୋଡ଼ି ଯିବା ବେଳକୁ କିଛି ଯାଇପାରୁନାହାନ୍ତି, ବୁଝିଲେ ତ ତାର ବି କିଛି ପ୍ରତିକାର କରୁନାହାନ୍ତି, ବୁଝିଲେ ତ କେତେ ଅସୁବିଧା ହେଉଛି। ନଦୀ ଗୋଟେ ଶବ ନେଇଯିବା ବେଳକୁ ବଡ଼ ଅସୁବିଧା ହେଉଛି, ମାନେ ଟେକିଟ ୱାଗି ନେବାକୁ ପଡ଼ିବ, ଦେଖିବେ କି ତାହା ଖାଇଗଲାନି, ଆଜିକି ଘାଟ ନାହିଁ ଖାଇଗଲାନି, ଆମେ ଏକର ଏକର ଜାଗା ଖାଇଗଲାନି, ମାରି ମାରିକି ପଇସା ଯେ ଦୁଲ ବାବୁରୁ ଭାଇକି ଦେଖୁନାହାନ୍ତି। ସେ ଗଲା ବର୍ଷ ଆସିକି ସବୁ ଦେଖେଇଥିଲା ଭଲ ଭାବରେ କାମ ହବ, ଅମକ ହବ, ତୁଚୁକ ହବ। ଠିକାଦାର ଯେତେବେଳେ କାମ କରତେ ଆସିଥିଲେ, ସେମାନେ 5 ଫୁଟ ରାସ୍ତା କାଟି ଦେଇଥିଲେ, ମନ୍ଦିରଟା କାଟି ଦେଇକି ଚଉଡ଼ା କରିକି ବନ୍ଧ ପୁଣି ଯେରକମ ଥିଲା ସେରକମ କରିଦେଇ ଯିବା କଥା, କିନ୍ତୁ ସେମାନେ କାଟିଦେଲା ପରେ ପଳେଇଥିଲେ ଆଉ ଆସୁନଥିଲେ। ଆମେ ଯେତେବେଳେ କମ୍ପ୍ଲେନ୍ ଦେଲା ପରେ ସେମାନେ ଯଦିଓ ଆସିଲେ, ଆସିଲା ପରେ ଫୁଟେ ଖଣ୍ଡେ କରିଛନ୍ତି, ଆହୁରି 4 ଫୁଟ ଖଣ୍ଡେ ବାକି ଅଛି। ଗୋଟେ 2ଟା ବର୍ଷା ଗଲା ବେଳକୁ ଆପଣଙ୍କ ସେ ପଥର ଦବି ଗଲାଣି, ଖାଇ ଚାଲିଗଲାଣି, ତ ଯଦି ଗୋଟେ ବନ୍ୟା ଆସିବ ସେ ପଥର ବନ୍ଧ ସହ ଏ ବନ୍ଧକୁ ବି ମଧ୍ୟ କ୍ରସ୍ କରିକି ଚାଲିଯିବ। ଯଦି ସୁଦୃଢ଼ ବନ୍ଧ ନିର୍ମାଣ କରାନଯାଏ ତାହେଲେ ନଦୀ କୂଳ ଖାଇ ନଦୀ କୁଳିଆଙ୍କ ଭାଗ୍ୟ ନଦୀ ଗର୍ଭରେ ଲୀନ ହୋଇଯିବ। କାମ କରିଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଛି ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।